ତ ଭାଇମାନେ, ଆପଣ ଭାବୁଥିବେ ସକାଳୁ ସକାଳୁ ଏତେ ଭିଡ଼ ଏଠି କ'ଣ ହେଉଛି, ଏତେ ବଡ଼ ଲାଇନ୍ ଏଠି କାହିଁକି ଲାଗିଛି? ତ କଥା କ'ଣ କି, ଆଜି ହେଉଛି ନ୍ୟୁ ଇୟର୍। ନ୍ୟୁ ଇୟର୍ ସେମିତି ସେ ପ୍ଲାନିଂ ନଥିଲା। ତ ସାଙ୍ଗମାନେ ଆସିକି ହଠାତ୍ ପହଞ୍ଚିଲେ, କହିଲେ ଚାଲ ଗୋଟେ କୁଆଡ଼େ ବୁଲିବାକୁ ଯିବା। ତ ମୁଁ କହିଲି, ହଉ ଠିକ୍ ଅଛି, ଚାଲ, କୁଆଡ଼େ ଯିବା କଥା ଚାଲ। ତ ପ୍ରଭୁଙ୍କ ନାମ ଧରି ଆମେ ବାହାରି ପଡ଼ିଲୁ ଆରଡ଼ି। ତ ଇଆଡ଼େ ଯିବାର ଉଦ୍ଦେଶ୍ୟ ଥିଲା ଯେ ଏଇ ଆମ ଗାଁ ଠାରୁ କିଛି ଦୂର ପାଖରେ ଆଉ ଏକ ସାଙ୍ଗର ଗାଁ ପଡ଼ିବ। ଏଇ ଗାଁ ଦେଇକି ଆମେ ସେ ସାଙ୍ଗକୁ ନେଇକି ଯିବୁ। ସାଙ୍ଗ ଆମର କଲ୍ କରିଥିଲା କି ଆମ ସହିତ ଯିବ ବୋଲି। ତାଙ୍କ ଗାଁରେ ଏକ ବିରାଟ ବରଗଛ ପଡ଼େ। ଦେଖନ୍ତୁ ବରଗଛଟି, ଇଏ ହେଉଛି ଏକ ବିଶାଳ ବରଗଛ। ଏ ବରଗଛ ପାଖାପାଖି 150ରୁ 200 ବର୍ଷ ହେଇଗଲାଣି ବୋଧେ। ତ ଆମେ ଆସିକି ପହଞ୍ଚିଥିଲୁ ଭାଇ ପାଖରେ। ଭାଇ ତାର ଆମକୁ ଟିକେ ଡାକି ଡୁକି ଦେଇ ତାର ଏଠି ଛୁଆଙ୍କ ସହିତ ଚକା ବାଡ଼ୁଛି। ତ ଭାଇ ଆମର ରେଡ଼ି ରୁଡ଼ା ହେଇକି ବାହାରି ପଡ଼ିଲେ। ରେଡ଼ି ରୁଡ଼ା ହେଇକି ଆମେ ବାହାରି ପଡ଼ିଲୁ। ତାଙ୍କ ଗାଁ ଅତିକ୍ରମ କରି ଚାଲିଲୁ। ତାଙ୍କ ଗାଁ ଅତିକ୍ରମ କଲା ପରେ ଆସିକି ପହଞ୍ଚିଗଲୁ ଆମେ ଯାଜପୁର ଟାଉନରେ। ଯାଜପୁର ଟାଉନରେ ପହଞ୍ଚି ସାରିଲା ପରେ ଆମେ ଆମ ଲକ୍ଷ୍ୟରେ ଆଗେଇ ଚାଲିଲୁ। ତ ବାଟରେ ଆମର ଏଠି ପଡ଼ିଗଲା କୁସୁମା, କୁସୁମା ପୋଖରୀ। ତ ଆପଣମାନେ ସମସ୍ତେ କିଛି ଜାଣିଥିବେ, ଇଏ ହେଉଛି ପ୍ରେମୀ ଯୁଗଳମାନଙ୍କର ବାସସ୍ଥଳୀ। ତ ଆମେ ଭିତରକୁ କାହିଁ ଯିବା, ଏଇ ପଦାରେ ପଦାରେ ଦେଖିକି ପଳେଇବା ନା କ'ଣ କହୁଛ? ଆମେ ତ ସିଙ୍ଗିଲ୍ ଲୋକ, ଭିତରେ ଆମର କିଛି କାମ ନାହିଁ। ତେଣୁ ଗଲା ବାଟରେ ଗାଡ଼ିକୁ ଟିକେ ଭୋକ କଲା, ଗାଡ଼ିକୁ କିଛି ଖାଇବାକୁ ଦେବାକୁ ପଡ଼ିବ ଯାହା ବି ହେଲେ। ନହେଲେ ଗାଡ଼ି ନ ଗଡ଼ିଲେ ଆମେ ଯାଇକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଗାଡ଼ିକି କିଛି ଖାଇବାକୁ ଦେଇ ସାରିଲା ପରେ ଆମକୁ ବି ଟିକେ ଭୋକ କଲା। ତ ଭାଇ କହିଲା, ଟିକେ ଗୁପଚୁପ୍ ଖାଇଦେବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଗୁପଚୁପ୍ ଟିକେ ଟିକେ ଖାଇଦେବା, ତାପରେ ଆମେ ଆଗକୁ ଗତି କରିବା। ତ ଗୁପଚୁପ୍ ଖାଇଲେ। ଗୁପଚୁପ୍ ଖାଇସାରିଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପୁଣି ବାହାରି ପଡ଼ିଲୁ। ତ କଇଁଚ ଭଳି ଆମେ ଧୀରେ ଧୀରେ ଆମ ରାସ୍ତାରେ ଚାଲିଲୁ। ରାସ୍ତାରେ ଯିବା ବାଟରେ ଏଇ ଯେଉଁ ପୋଲ ଦେଖୁଛନ୍ତି, ଇଏ ହେଉଛି ବୈତରଣୀ ପୋଲ। ବାଟରେ ଭାଇ କହିଲା, ଏଠି ଦେଖିବୁ କେତେ ଡଙ୍ଗା ପଡ଼ିବ। ମୁଁ କହିଲି, ହଉ ଚାଲୁ ଦେଖିବା, କ'ଣ କହିବୁ, ଦେଖିବା କେତେ ଡଙ୍ଗା ପଡ଼ୁଛି। ତ ଭାଇ ଇଏ ଆମର ତିନି ଜଣ ଆଗରେ ମାଡ଼ି ଚାଲିଛନ୍ତି ଆମକୁ ପଛରେ ଛାଡ଼ିକି। ଆମେ କହିଲୁ, ଆମେ ବି ଚାଲୁ ଟିକେ ତାଙ୍କୁ ମାଡ଼ିକି ପଳେଇବା। ଭାଇ ଏଠି ଆମକୁ ଡଙ୍ଗା ଦେଖାଉଛି, ଦେଖିବା କେତେଟା ଡଙ୍ଗା। 1, 2, 3, 4, 5, 6, 7, 8, 9। ଏଇ ଶଳା, ନଅଟା ଡଙ୍ଗାରେ। ହଉ ଚାଲ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାବା ଆଖଣ୍ଡଳମଣି ପୀଠ। ସ୍ୱାଗତ ଜଣାଉଛି ଆପଣଙ୍କୁ। ତ ଫାଇନାଲି ଆମେ ଆସିକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ଆସିକି ପହଞ୍ଚି ଯାଇଛନ୍ତି ଆମେ ସେ ବାବା ଆଖଣ୍ଡଳମଣିଙ୍କ ନିକଟରେ। ଏଠି ଆସି ପହଞ୍ଚି ସାରିଲା ପରେ ଭାଇମାନେ ତାଙ୍କର କାମ ଫାମ ସାରି ଯିବେ, ମୁଣ୍ଡିଆ ଫୁଣ୍ଡିଆ ମାରି ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଖାଲି ଫଟୋ ଗଧା ହେଇଯାଉଛି ବାବାରେ, ଫଟୋଗ୍ରାଫର ଏଠି ପୁରା ଗଧା। ଆଉ ତ ଫଟୋ ଉଠେଇ ସାରିଲା ପରେ ଆମେ ଆଗେଇ ଚାଲିଲୁ। କ'ଣ ଦେଖିବେ ଚାଲନ୍ତୁ। ଗଜା, ଫଟୋ, ଦୁନିଆ ଜିନିଷ ଏଠି, ଖେଳନା, ଚଷମା, ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଏଠି ମିଳୁଛି। ଆପଣ କ'ଣ ନେବେ, ଯାହା ବି ଆପଣ ନେଇପାରିବେ। ତ ଏଠି ଆମେ ଦର୍ଶନ କରିବାକୁ ଯିବାକୁ ପଡ଼ିବ ବର୍ତ୍ତମାନ। ଆଉ ଦର୍ଶନ ପାଇଁ ଏତିକି ଭିଡ଼ ଲାଗିଛି। ଆସିକି ପହଞ୍ଚୁ ପହଞ୍ଚୁ ଯେହେତୁ 2ଟା ହୋଇଗଲାଣି, ତ ପହଡ଼ ପଡ଼ିଯିବ ବୋଲି ସମସ୍ତଙ୍କ ମନରେ ଏକ ଡର ରହିଛି। ଭିଡ଼ ପୁରା ପ୍ରବଳ। ଯେହେତୁ ନ୍ୟୁ ଇୟର୍, ଭିଡ଼ ଟିକେ ରହିବ। ଆମକୁ ଭାଇ, ଆମେ ଆସିକି ଏଇଠି ଠିଆ ହେଇଛୁ ଏତେ ବାଟରେ। କେତେବେଳେ ଆମ ଲାଇନ୍ ପଡ଼ିବ, ଆମେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ଦର୍ଶନ କରିବୁ, କିଛି ଭାବି ହେଉନି କ'ଣ।